ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 27 ତାରିଖ ଶନିବାର। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 31 ଯାଏ ପ୍ରବଳ ବର୍ଷିବ, ସତର୍କ ସୂଚନା ଜାରି। ପଶ୍ଚିମବଙ୍ଗରୁ ଆସି ପହଞ୍ଚିଲା ଆଳୁ ଟ୍ରକ୍। ଅନଲାଇନ୍ ଗେମ୍ ଖେଳି କୋଟିପତି, 6ଟି ଘରେ ପଶିଲା ଇଡି। ମାଲକାନଗିରି ଜିଲ୍ଲାର ବାୟାପଡ଼ା ଘାଟିରେ ଭୂସ୍ଖଳନ, 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଭୁବନ ଓ ପର୍ଜଙ୍ଗର 2ଟି ସ୍ଥାନରେ ଚଢ଼ଉ କରି 70 କେଜି ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ ଅଧିକାରୀ। ସାମ୍ବାଦିକା ମଧୁସ୍ମିତାଙ୍କ ମୃତ୍ୟୁ ମାମଲା, ଲ୍ୟାବକୁ ପଠାଯିବ ମୋବାଇଲ, ତଥ୍ୟ ନେଲେ ବାୟୁସେନା ଅଧିକାରୀ। ପୁରୀ ଅନୁଗୁଳ ପାସେଞ୍ଜର ଟ୍ରେନରେ ନିଆଁ, ଯାତ୍ରୀ ଭୟଭୀତ।